ଉଦ୍ଦେଶ୍ୟ ଗ୍ରାମ କଣ୍ଡାଗଡ଼ ଥିଲା। ତେଣୁ ଆମର ଦୀର୍ଘ ଦିନ ଆମେ ହେଲା 20 ବର୍ଷ ହେବ ଆମେ ସେଟାକୁ ବାରମ୍ବାର ରିଭ୍ୟୁ ବା ରାଜସ୍ୱ ଗ୍ରାମ କରିବା ପାଇଁ ଆମେ ଚାହୁଁଥିଲୁ। ତ ସେଟା ଯେମିତି ଆମର ମାନ୍ୟତା ପ୍ରାପ୍ତ ଆମେ ପାଇଛୁ, ତ ବହୁତ ଖୁସି। ସୁବିଧା ବେଲେ ଆମର ପଞ୍ଚାୟତରୁ ଯେନ୍ ଆମେ ସୁବିଧା ଯେନ୍ଟା ପାଇଥିଲୁ ଆମର ଜମିନି ଆକାରରେ, ସେଟା ସେନୁ ହିଁ ଆମେ ପଡ଼ା ଆକାରରେ ଆମେ ଭାଗ ପାଇଥିଲୁ। ତ ଯଦି ଆମର ରାଜସ୍ୱ ଗ୍ରାମ ଯେନ୍ଟା ହେଉଛି ସେଟା ଆମେ ସିଧା ଡାଇରେକ୍ଟଲି ଆମର ଗୋଟେ ଗାଁ ଆମେ ସୁବିଧା ପାଇପାର୍ମା। ତା ବାଦରେ ଆମେ ଯେନ୍କି ପିଲା ଛୁଆମାନେ ଯେନ୍ ପଢ଼ବା ପାଇଁ ଆମର ଇନକମ୍ ସାର୍ଟିଫିକେଟ୍ ହଉ ବା ଯେନ୍ ସାର୍ଟିଫିକେଟ୍ ଆମକୁ ଦରକାର ଥିଲା ସେନୁ ଆମେ ବଞ୍ଚିତ ରହୁଥିଲୁ। ତେଣୁ ଆମେ ଏବେ ଯେନ୍ ପଟା ଆମର ଯେନ୍ଟା ମାନ୍ୟତା ପାଇଲା ପରେ ଯେନ୍ ପଟା ମିଳିବ ତେଣୁ ଆମର ପିଲା ଛୁଆ ବି ସମସ୍ତେ ଆମେ ଖୁସିରେ କରିପାରିବୁ ବୋଲି ମୋର ଆଶା ଅଛି।